ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଲୋକଙ୍କ ପେଟ ଚିନ୍ତା, ଓଡ଼ିଆ ପିଲାଙ୍କ ପାଠ ଚିନ୍ତା। ମୋହନ ସରକାରର ଦ୍ୱିତୀୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ, ସବୁ ବର୍ଗର ଶ୍ରମିକଙ୍କ ମଜୁରୀ ବୃଦ୍ଧି। ଆଜି ମୋହନ ସରକାରର ଦ୍ୱିତୀୟ କ୍ୟାବିନେଟରେ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତି କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ ବୃଦ୍ଧି କରାଯାଇଛି। ଅଣକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 352ରୁ 450 ଟଙ୍କା ବୃଦ୍ଧି, ଅର୍ଦ୍ଧକୁଶଳୀଙ୍କ ଦୈନିକ ମଜୁରୀ 392ରୁ 500 ଟଙ୍କା, କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 442ରୁ 550 ଟଙ୍କା ଏବଂ ଉଚ୍ଚ କୁଶଳୀ ଶ୍ରମିକଙ୍କ ମଜୁରୀ 502ରୁ 600 ଟଙ୍କା ବୃଦ୍ଧି କରାଯାଇଛି। ସିଧାସିଧା କହିବାକୁ ଗଲେ 25% ମଜୁରୀ ବଢ଼ାଇ ସମାଜର ତଳ ଶ୍ରେଣୀରେ ଥିବା ମେହନତୀ ମଣିଷଙ୍କ ପେଟର ଭୋକ ବୁଝିଛନ୍ତି ମୋହନ ସରକାର। ଆପଣଙ୍କର 352 ଟଙ୍କା ଥିଲା, ତା 450 ଟଙ୍କାକୁ ବୃଦ୍ଧି କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। କୁଶଳୀ ଯାହାକି ଆପଣଙ୍କର 442 ଟଙ୍କା ଥିଲା, ତାକୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଉଚ୍ଚ କୁଶଳୀ ଯାହାକି ଆମର 502 ଟଙ୍କା ଥିଲା, ତାକୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ଆକ୍ଚୁଆଲି 25% ବୃଦ୍ଧି କରାଯାଇଛି। ଖାଲି ପେଟ ନୁହେଁ, ପାଠକୁ ବି ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 18,788 କନିଷ୍ଠ ଶିକ୍ଷକ ପଦବୀ ପୂରଣ ପାଇଁ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ବି ଆରମ୍ଭ ହେବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଦ୍ୱାରା 18,788 ପ୍ରାର୍ଥୀଙ୍କ ଚୟନ ତାଲିକା ପ୍ରକାଶ ନିମନ୍ତେ ପ୍ରସ୍ତାବ ଚୟନ ତାଲିକାରେ ଅନ୍ତର୍ଭୁକ୍ତ ପ୍ରାର୍ଥୀମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କ୍ୟାବିନେଟ୍ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। କୃଷକଙ୍କ ହିତକୁ ନଜରରେ ରଖି ପିଏମ୍ କିଷାନ ଯୋଜନାରେ 5-6 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯିବ। ବିଶେଷ କରି ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ଏବଂ କ୍ଷୁଦ୍ର, ମଧ୍ୟମ ଓ ସହରାଞ୍ଚଳ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏମାନେ ଆଗାମୀ କିସ୍ତିରେ ପିଏମ୍ କିଷାନ ଟଙ୍କା ପାଇବା ନେଇ ମଧ୍ୟ କ୍ୟାବିନେଟରେ ମୋହର ବାଜିଛି। ଚାଷୀଙ୍କର ଜଳସେଚନ ସମସ୍ୟା ଦୂର କରିବା ପାଇଁ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଉଠା ଜଳସେଚନ ବିଭାଗର 2065 ଅଚଳ ପ୍ରକଳ୍ପ ସଳ ସଚଳ ହେବ। ଏଥିପାଇଁ 5 ବର୍ଷ ଭିତରେ 1,44,84,00,000 ଟଙ୍କା ବିନିଯୋଗ କରାଯିବ। ସଚଳ କରାଯାଇ ଅପାତତଃ 69,292 ହେକ୍ଟର ଚାଷ ଜମିକୁ ପୁନର୍ଜଳସେଚନ ଏବଂ 10,152 ପୁରୁଣା ସଚଳ ପ୍ରକଳ୍ପର ସୁଦୃଢ଼ୀକରଣ, 5 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଚାଷୀ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ କିନ୍ତୁ ତତ୍କାଳୀନ ସରକାର ଯେଉଁ କାଳିଆ ଯୋଜନାର କ୍ରାଇଟେରିଆ ଅନୁସାରେ ମଧ୍ୟ ପିଏମ୍ କିଷାନର ଚାଷୀ ପିଏମ୍ କିଷାନରେ ଏଇ ଚାଷୀମାନେ ହିଁ ପାଇବା ପାଇଁ ଯେଉଁ କ୍ରାଇଟେରିଆ ରଖିଦେଇଥିଲେ ସେଥିପାଇଁ ଆପଣଙ୍କର ଏମାନେ ବଞ୍ଚିତ ହୋଇଥିଲେ ଏବଂ ସେଇଟାକୁ ଆମେ ଆଜି ଏ ହର୍ଡଲ୍ସକୁ ଆମେ ଉଠାଇଦେଲୁ। ରାଜ୍ୟର ବିଜେପି ସରକାର ପାଇଁ ପ୍ରାଥମିକତା ହେଉଛନ୍ତି ଚାଷୀ ଓ ଗରିବ, ସେଥିପାଇଁ ସେମାନଙ୍କ ସ୍ୱାର୍ଥକୁ ସର୍ବାଗ୍ରେ ଗୁରୁତ୍ୱ ଦେବା ସହ ସ୍କୁଲରେ ଶିକ୍ଷକ ନିଯୁକ୍ତି କରାଯାଇ ପିଲାଙ୍କ ଭବିଷ୍ୟତ ନିର୍ମାଣ ପାଇଁ ବଡ଼ ବ୍ୟବସ୍ଥା କରିଛନ୍ତି ମୋହନ ସରକାର। କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରା ଓ ଦୀପକ ସାହୁଙ୍କ ସହ ରୋଶନ ରଥ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? BSc in Anesthesia Technology। ଆଉ ତୁ? BSc in Operation Theater Technology। আচ্ছা রোজি, তু কো পড়িবু? মু তো বিপিটি পড়িবি। আচ্ছা আমি কোটি পড়িবা? সাই নার্সিং এন্ড হেলথ সায়েন্স কলেজ। সাই হেলথ সায়েন্স কলেজ রে পড়িবা ও সভিং কো স্বাস্থ্য সেবা যোগাই দেবা। যদি আপনকো আমো ভিডিওটি ভাল লাগিলা তেবে আমো চ্যানেল কো লাইক, শেয়ার ও সাবস্ক্রাইব করিবা কো জমা ভি ভুলন্তু নাই।